ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ 2022-23 ବର୍ଷ ଧନୁଯାତ୍ରାର ଆୟୋଜନ ପାଇଁ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଧନୁଯାତ୍ରା ମହୋତ୍ସବ ସମିତିର ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନିନୀ ଭୋଇ, ଏସପି ସ୍ମିତ ପି ପରମାର, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପ, ଧନୁଯାତ୍ରା ସମିତିର ଆବାହକ ସୁରେଶ ଶତପଥୀଙ୍କ ସହ ବିଭିନ୍ନ ବିଭାଗର କାର୍ଯ୍ୟକର୍ତ୍ତା ଓ ସରକାରୀ କର୍ମଚାରୀ ସାମିଲ ହୋଇଥିଲେ। ଚଳିତ ବର୍ଷ December 27 ତାରିଖରୁ 2023 January 6 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ କିପରି ସରସ ସୁନ୍ଦର ଓ ଶୃଙ୍ଖଳିତ କରାଯାଇପାରିବ ସେ ଉପରେ ଆଲୋଚନା ହୋଇଥିଲା। ବିଶେଷ ଭାବେ ଚଳିତ ବର୍ଷ ଧନୁଯାତ୍ରାକୁ 75 ବର୍ଷ ପୂରଣ ହେବାକୁ ଥିବା ବେଳେ ଏହାକୁ ପ୍ଲାଟିନମ ଜୁବଲି ଭାବେ ପାଳନ କରିବାକୁ ଗୃହୀତ ହୋଇଛି। ଏଥିପାଇଁ ସ୍ଥାନୀୟ ଗାନ୍ଧୀ ଛକଠାରେ ଏକ ପୂର୍ଣ୍ଣାଙ୍ଗ ତୋରଣ ନିର୍ମାଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ଗୋପପୁର ପାଲଟୁଥିବା ଅମ୍ବାପାଲିର ଭିତ୍ତିଭୂମି ବିକାଶ, ନୂତନ କମିଟି ଗଠନ ଓ ନୂତନ କଳାକାର ଚୟନ ଉପରେ ଆଲୋଚନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ଆମର ସମସ୍ତ ବିଭାଗୀୟ ଅଧିକାରୀ, ଆମର କଲେକ୍ଟର ମ୍ୟାଡ଼ାମ, ଏସପି, ଆମର ସମସ୍ତ ଜନପ୍ରତିନିଧି ଉପସ୍ଥିତ ହୋଇକରି ମିଟିଂରେ ବହୁତ ମାନେ ଆଲୋଚନା ହେଲା। ଏଇ ଯାତ୍ରା ଏ ବର୍ଷ କେମିତିକରି ବହୁତ ଧୁମଧାମରେ ପାଳିତ ହେବ, ବିଗତ 2 ବର୍ଷ ଯାତ୍ରାଟା ପରମ୍ପରା ଅନୁସାରେ ପାଳିତ ହୋଇଥିଲା, ଏ ବର୍ଷ କେମିତିକରି ଶୃଙ୍ଖଳିତ ହିସାବରେ ହେବ ସେ ବିଷୟରେ ଆଲୋଚନା ହେଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏଇ ଆଉ ଗୋଟେ ଯୋଡ଼େ ମିଟିଂ ହୋଇକରି ଏ ଧନୁଯାତ୍ରାକୁ ସମସ୍ତେ ମିଶିକରି ସକ୍ସେସ୍ କରିବୁ, ବହୁତ ଆଡ଼ମ୍ବର ସହକାରେ ପାଳିଥିବୁ। ସମସ୍ତେ ଜାଣିଛନ୍ତି ଦୀର୍ଘ 2 ବର୍ଷ ଧନୁଯାତ୍ରା ହୋଇପାରିନଥିଲା କୋଭିଡ କଟକଣା ଯୋଗୁଁ, ତ ଏହି ବର୍ଷ ଆମେ ଆଶା କରୁଛୁ କି ଆମେ ଧନୁଯାତ୍ରା କରିପାରିବା, ଏବଂ ସେହି ଦୃଷ୍ଟିରେ ଆମେ ଆଜି ଜେନେରାଲ ବଡି ମିଟିଂ ଏଠି ଡାକିଥିଲା, ଏବଂ ସେ ମିଟିଂରେ ଆମର ଅନରେବୁଲ ମିନିଷ୍ଟର, ଅନରେବୁଲ MLA ଯେମାନେ ଆସିପାରିବେ, ଆମେ ତାଙ୍କୁ ରିପ୍ରେଜେଣ୍ଟେଟିଭ ସମସ୍ତେ ଆଟେଣ୍ଡ କରିଛନ୍ତି, ଏବଂ କିଛି ନୂଆ ପ୍ରସ୍ତାବ ମଧ୍ୟ ଏହି ମିଟିଂରେ ଆସିଛି, ଯେମିତି ଗୋଟେ ଗେଟ୍ କରାଯାଉ, ସେଇ ପ୍ରପୋଜାଲ ଆସିଛି, ବେଟର ଷ୍ଟେଜ୍, ବେଟର ୟୁନିଫର୍ମ, ସେମିତି ବହୁତ ଗୁଡ଼ିକ ପ୍ରସ୍ତାବ ଆସିଛି। ସେଇଟା ପର୍ଯ୍ୟାୟକ୍ରମେ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିକି ଅଲଟିମେଟଲି ଡେଟ୍ ଡିସେମ୍ବରରୁ ଜାନୁଆରୀ ଅଛି। ସେଇଟା ସବୁ କମିଟି ୱାଇଜ୍ ଆମେ ଡିସାଇଡ୍ କରିବା, ଆଜି ଆମେ ଏଇଠି କିଛି ଫାଇନାଲ ନିଷ୍ପତ୍ତି କରିନାହିଁ, ବିକଜ୍ ଏଇଟା ବ୍ୟାପକ ଗୋଟେ ଆରେଞ୍ଜମେଣ୍ଟ ଏବଂ ବହୁତ ଗୁଡ଼ିକ ଷ୍ଟେଜ୍ରେ ଆଲୋଚନା କରିବାକୁ ପଡ଼ିବ, ପର୍ଯ୍ୟାୟକ୍ରମେ ସବୁ ଗୋଟେ ଗୋଟେ କରିକି ନିଷ୍ପତ୍ତି କରିବା। ଯେହେତୁ ବରଗଡ଼ ଧନୁଯାତ୍ରା ଭାରତ ବର୍ଷର ସ୍ୱାଧୀନତା ପ୍ରାପ୍ତି ପରେ ଆମର ଏ ଅଞ୍ଚଳର ସାମାଜିକ ନେତୃତ୍ୱ ଏହାକୁ ସ୍ୱାଧୀନତା ପ୍ରାପ୍ତିର ଉତ୍ସବ ହିସାବରେ ପାଳନ କରିବା ପାଇଁ ଧନୁଯାତ୍ରା ଆରମ୍ଭ କରିଥିଲେ। ସେଥିପାଇଁ ଯେଉଁ ବିଗତ ବର୍ଷମାନଙ୍କରେ ବିଭିନ୍ନ କାରଣ ପାଇଁ ଯେଉଁ ଯାତ୍ରା ହୋଇନଥିଲା ତାକୁ ଆମେ ଇଗ୍ନୋର କରାଯାଉଛି, ଏବଂ ଏହାକୁ ଆମର 75ତମ ପ୍ଲାଟିନମ୍ ଜୁବଲି ଧନୁଯାତ୍ରା ମହୋତ୍ସବ ହିସାବରେ ଏ ବର୍ଷ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେଇଟା ଆସନ୍ତା December 27 ତାରିଖରୁ ଆରମ୍ଭ ହୋଇ January 6 ତାରିଖ 2023 ସମାପିତ ହେବ, ଏବଂ ଏ ବର୍ଷ ପ୍ଲାଟିନମ୍ ଜୁବଲି ହିସାବରେ ଏ ଧନୁଯାତ୍ରାକୁ ଅଧିକ ଆକର୍ଷକ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ। ଶୁଭସ୍ତମ୍ଭ ସ୍ଥାପନ ପାଇଁ ତାରିଖ ନିର୍ଦ୍ଧାରିତ କରାଯିବ, କାରଣ ଆମର ମାର୍ଗଶୀଳ ଶୁକ୍ଳ ପକ୍ଷରେ ଆମର ଶୁଭ ଦିଆଯାଏ, ତେଣୁ ଆମର ନଭେମ୍ବର 2nd fortnight ଆରମ୍ଭ ହେଲେ କେବେ ଗୋଟେ ଆମର ଯେ ତିଥି ଆମର ଯେଉଁଟା ରାଜପୁରୋହିତ ସ୍ଥିର କରିବେ ସେଇ ତିଥିରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ।